ହାତୀ ଓ ଚଢ଼େଇ ଗପ ପ୍ରଥମ ଶ୍ରେଣୀ ପାଇଁ ବିଗ୍ ବୁକ୍ରୁ ପଢ଼ିବା। ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ଗଛ ଦୋହଲୁଥିବାରୁ ଚଢ଼େଇମାନେ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛରୁ ପଡ଼ିଯିବାର ଡର ଥିଲା। ଚଢ଼େଇ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ।